ସାଙ୍ଗମାନେ ଏତେ ସକାଳୁ ସକାଳୁ ବ୍ଲଗ୍ କାହିଁକି ଷ୍ଟାର୍ଟ କଲି ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରନ୍ତୁ। ଚାଲନ୍ତୁ ଆଗକୁ କ'ଣ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ ଫାଇନାଲି ଆମେ ଆସି ବାରୁଣୀରେ ପହଞ୍ଚିଲୁ। ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ତ ଗାଧୋଇବା ପାଇଁ ସମୁଦ୍ର କୂଳରେ ଆସିକି ବି ପହଞ୍ଚିଗଲୁ। ଫାଙ୍କା ଜାଗା ଖୋଜୁଛୁ କୋଉଠି ଗାଧୋଇବୁ, ଫାଙ୍କା ଜାଗା ହିଁ ମିଳୁନି। Fire went out, lights went down. When you feel lost in your କେତେ ଲୋକ ହେଇଛି ଲୋ ସାଙ୍ଗମାନେ, ଆପଣମାନେ ଯିଏ ଆସିଛନ୍ତି ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ କିଏ ଆସିଥିଲେ କସାଫଳ ବାହାରୁ। You're not a bakery of life. Equip my soul, find the real gold. I'll fulfill what I started. Sol y arena, oh so bright, baila conmigo toda la night. El ritmo suena, can you feel? Move your body, it's so real. Vuélvete loco, don't stop now. Sigue el ritmo, I'll show you how. Fuego en el aire, burning high, feel the heat bajo el sky. Baila, दादा काय दादा आयडी मिळून काय लावे नाही आयशा नाही ओय ओय ପିଲାଟି ଏତେ ଖୁସିରେ ହାତ ହଲାଉଛି, ତା ପାଇଁ ଗୋଟେ ଲାଇକ୍ କମେଣ୍ଟ ସେୟାର ହେଇଯାଏ। ଶେଷରେ ଆମେ ବୁଲାବୁଲି ସାରି ପୁଣି ଥରେ ଆସିଥିଲୁ ସମୁଦ୍ର କୂଳକୁ, ହେଲେ ଦେଖିଲାରୁ ପାଣି ଛାଡ଼ି ଦେଇ ପଳାଉଛି। ତ ଆମେ ପାଣିକୁ ଧରିବା ପାଇଁ ବହୁତ ଚେଷ୍ଟା କଲୁ, ଦୌଡ଼ୁଥିଲୁ, ହେଲେ ପାଣିକୁ ଧରି ପାରିଲୁ ନାହିଁ। ତ ଏଇ ଖୁସିରେ କୋଉମାନେ ପାଣିକୁ ଧରିଛ, ମାନେ ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କର।